ଜୟ ଜଗନ୍ନାଥ। ଇଏ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଠାରୁ ପ୍ରାୟ 1300 ମିଟର ଦୂରତାରେ ଦକ୍ଷିଣ ପଶ୍ଚିମ କୋଣରେ ପ୍ରଭୁ ଶ୍ରୀ ଯମେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ପୁରୀ ଜଗନ୍ନାଥଙ୍କ ସହିତ ଯେଉଁମାନେ ନରେନ୍ଦ୍ର ପୁଷ୍କରିଣୀକୁ ଯାଆନ୍ତି, ସେହି ପଞ୍ଚୁପାଣ୍ଡବଙ୍କ ମଧ୍ୟରେ ଯମେଶ୍ୱର ହେଉଛନ୍ତି ଅନ୍ୟତମ। ସେଠାରେ ଅନେକ ପର୍ବ ପାଳନ ହୁଏ। ଯମେଶ୍ୱର ପୀଠରେ, ଯମେଶ୍ୱର ପୀଠକୁ ଯମନିକା ତୀର୍ଥ ମଧ୍ୟ କୁହାଯାଏ। ସୁବଳଗିରିର ଠିକ୍ ତଳକୁ ଏବଂ ରାସ୍ତାର ଠିକ୍ ପାତାଳ ମଧ୍ୟକୁ ଏହି ଯମେଶ୍ୱର ମନ୍ଦିର ଅବସ୍ଥିତ। ପ୍ରାୟ 36ଟି ପାହାଚ କଲେ ଯମେଶ୍ୱରଙ୍କର ସେଇ ପୀଠଟି ପଡ଼େ। ତାଙ୍କର ପଶ୍ଚାତ ଭାଗରେ ଦତ୍ତେଶ୍ୱର ରହିଛନ୍ତି ଏବଂ ଯମେଶ୍ୱରଙ୍କର ସମ୍ମୁଖ ଭାଗରେ ହରିହରର ପ୍ରସ୍ତର ମୂର୍ତ୍ତି ରହିଛି, ଯାହାକି ଶ୍ରୀମନ୍ଦିରରେ ପୂଜା ପାଉଛି। ଏଠାରେ ଯମଦ୍ୱିତୀୟା ପର୍ବ ପାଳନ ସମୟରେ ଏଠାରେ ପ୍ରତି ଘରେ ଘରେ ଭାଇ ଦ୍ୱିତୀୟା ପର୍ବ ମଧ୍ୟ ପାଳନ କରାଯାଏ ଏବଂ ଯମେଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ହିସାବ ରକ୍ଷକ ଭାବରେ ଗଣନା କରାଯାଏ। ସେ ହିସାବ ରଖନ୍ତି ଏବଂ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହୋଦଧିକୁ ଯାଇଥାନ୍ତି, ସେଇ ନାରାୟଣ ଏଇଠାରେ ଯେତେବେଳେ ଫେରନ୍ତି, ଏଇଠାରେ ତାଙ୍କର ପନ୍ତି କରାଯାଏ, ଅର୍ଥାତ ପନ୍ତି ଭୋଗ କରାଯାଏ। ଏବଂ ରାଧାଷ୍ଟମୀ ଦିନ ଏଠାରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଶ୍ରୀ ସୁଦର୍ଶନ ମହାରାଜ ବିରାଜ ଲାଭ କରନ୍ତି ଏବଂ ଏଠାରେ ହିସାବ ଦେଇଥାନ୍ତି ଯମେଶ୍ୱର ମହାଦେବ। ତେଣୁକରି ଗୋଟିଏ ପ୍ରସିଦ୍ଧ ଶୈବପୀଠ ପୁରୀ। ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ମଣିକର୍ଣ୍ଣିକା ସାହି ଏବଂ ହରଚଣ୍ଡୀ ସାହି ଦେଇ ଗୌଡ଼ବାଡ଼ ସାହିର ଏଇ ଜମ୍ବେଶ୍ୱର ପୀଠକୁ ବା ଯମନିକା ତୀର୍ଥକୁ ନିଶ୍ଚୟ ଭାବରେ ବୁଲିବାକୁ ଆସନ୍ତୁ। ଜୟ ଜଗନ୍ନାଥ। ପୁରୀ ଜଗନ୍ନାଥ ମନ୍ଦିର ବ୍ୟତିରେକ ଏମିତି ଅଲୌକିକ, ଐତିହାସିକ ଅନେକ ପୀଠ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ପୁରୀ ଆସିଥିଲେ ଏହିସବୁ ସ୍ଥାନକୁ ନିଶ୍ଚିତ ବୁଲିବାକୁ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ଆମକୁ ଆଉ ଉତ୍ସାହିତ କରିବା ପାଇଁ ଆଉ ଆମ ସହ ଯୋଡ଼ି ରହି ଏମିତି ଅନେକ ସ୍ଥାନ ପରିଦର୍ଶନ କରିବା ପାଇଁ ନିଶ୍ଚିତ ସହଯୋଗ କରନ୍ତୁ। ଏହା ହିଁ ମୋର ଆପଣଙ୍କୁ ନିବେଦନ ରହୁଛି। ପୁଣି ଥରେ କହି ରଖୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ।